କାହାକୁ କୁହାଯାଏ ଆଉ ପରିବେଶ କିପରି ଦୂଷିତ ହେଉଛି, ସେଇ ଯାକେ ମନୋଜ ତା ମାଆକୁ ପଚାରିଥିଲେ। ତାହେଲେ ପୁଣି ମନୋଜ କ'ଣ ପଚାରିଲେ, ଆସ ଦେଖିବା। ପୁତ୍ରଃ ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟଂ ଜାନାତି। ପୁଅ କ'ଣ କଲେ ନା, ମା ପାଇଁ ପରିବେଶର ପ୍ରଦୂଷଣର କାରଣ ଜାଣିପାରିଲେ। ସଃ ପୁନଃ ମାତରଂ ପୃଚ୍ଛତି। ସେ ପୁଣି ମାଆଙ୍କୁ ପଚାରିଲେ, ପରିବେଶଃ କଥಂ ସୁରକ୍ଷିତ ଭବେତ୍? ତାହେଲେ ଆମେ କ'ଣ ପଢ଼ିଥିଲେ ନା, ପରିବେଶ କିପରି ଦୂଷିତ ହୋଇଥିଲା। ସେ ପୁଣି ଏବେ ତା ମାଆକୁ ପଚାରିଲା, ପରିବେଶ କିପରି ସୁରକ୍ଷିତ ହେଉଛି? ମାତା ବଦତି, ମାତା କହିଲେ, ଯଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରାନ୍ ଇତସ୍ତତଃ ନ କ୍ଷିପାମଃ। ଯଦି ଆମେ ସମସ୍ତେ ଘରର ବା ଶିଳ୍ପାଗାରର ଅବକାର ବା ଆବର୍ଜନା ବସ୍ତୁ ଏଠାରେ ସେଠାରେ ନ ଫୋପାଡ଼ିବା, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମ, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବା, ବୃକ୍ଷାଣାମ ରୋପଣମ କୁର୍ମଃ, ଗଛ ରୋପଣ କରିବା, ଅନାବଶ୍ୟକ ବସ୍ତୁଂ ତ୍ୟଜାମଃ, ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିବା, ତର୍ହି ପରିବେଶः ସୁରକ୍ଷିତः ଭବେତ୍। ତାହେଲେ ପରିବେଶ ସୁରକ୍ଷିତ ରହିବ। ମାତୁଃ କଥନେନ ପୁତ୍ରः ସନ୍ତୁଷ୍ଟ ଭବତି। ମାଙ୍କ କଥାରେ ପୁଅଟି ସନ୍ତୁଷ୍ଟ ହୋଇଲା। ମାତରି ତସ୍ୟ ଅଧିକଂ ବିଶ୍ୱାସः ଅସ୍ତି। ମାଙ୍କ ଉପରେ ତାର ଅଧିକ ବିଶ୍ୱାସ ଅଛି। ଅତଃ ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି। ଅତଃ, ଏଣୁ, ମୁଁ ନିଶ୍ଚୟ 10ଟି ବୃକ୍ଷ ରୋପଣ କରିବି। ପରିବେଶସ୍ୟ ସୁରକ୍ଷାಂ ଚ କରୋମି। ପରିବେଶର ସୁରକ୍ଷା ମଧ୍ୟ କରିବି। ଇତି ସହ ଶପଥಂ ନୟତି। ବୋଲି ସେ ଶପଥ ନେଲା। କ'ଣ ଶପଥ ନେଲା ନା, ମୁଁ ନିଶ୍ଚୟ 10ଟା ଗଛ ଲଗେଇବି ଆଉ ପରିବେଶର ସୁରକ୍ଷା କରିବି। ଏହା ଶପଥ ନେଲା କିଏ? ମନୋଜ। ମାତା ଆନନ୍ଦେନ ପୁତ୍ର ମନୋଜମ୍ ଆଲିଙ୍ଗତି। ମାତା ଆନନ୍ଦରେ କ'ଣ କଲେ? ପୁତ୍ର ମନୋଜକୁ ଆଲିଙ୍ଗନ କଲେ। ଅତଃ ବକ୍ତୁମ୍ ଉଚିତମ୍, ଏଣୁ ଏହା କହିବା ଉଚିତ ଯେ, ବୃକ୍ଷ ରକ୍ଷତି ରକ୍ଷିତଃ। ବୃକ୍ଷ ରଖନ୍ତି କିଏ? ରକ୍ଷିତ ମାନେ ଯେ ରକ୍ଷା କରେ।